ତିନିଟା ଆଙ୍ଗେଲ ତ୍ରିକୋଣୀୟ ଲଭ୍ ଆଙ୍ଗେଲରେ ଏଥିରେ କମେଡ଼ି ବି ଅଛି, ଫାଇଟ୍ ଅଛି, ଆକ୍ସନ୍ ଅଛି, ଏଇଟା ସବୁ ପ୍ରକାରର ମନୋରଞ୍ଜନ ଧର୍ମୀ ସିନେମା। ଏ ସିନେମାରେ ୟୁଥ ଯୁବକ ବର୍ଗ ଯୁବବର୍ଗକୁ କ୍ୟାଟର କରିବ ବି, ଆଉ ତା ସାଙ୍ଗରେ ଭିଲିଆନ୍ ବି ଅଛି, ଭିଲିଆନ୍ ମୁଁ ଗୋଟେ ମେନ୍ ଭିଲିଆନ୍ ଭିତରେ ବି, ତେଣୁ ମୋ ପୁଅଟା ହେଇଛି ୟଙ୍ଗ ମ୍ୟାନ୍ ଭିଲିଆନ୍, ହଁ ତା ନାଁ ହେଉଛି ଭଲ ନାଁ ହେଉଛି କାଳୀ କାଳୀ ମିଶ୍ର କି କ'ଣ, ତେଣୁ ଏଇ ପ୍ରକାରର ଭଲ ଭଲ କାଷ୍ଟିଂ ହେଇକି ଏ ସିନେମା ବର୍ତ୍ତମାନ ସମୟରେ ହେଉଛି। ଏ ସିନେମା କୋଭିଡ଼ ହେଇନଥିଲା ଏତେବେଳକୁ ରିଲିଜ୍ ସରନ୍ତାଣି, କିନ୍ତୁ ଏବେ ଯେହେତୁ ହେଉଛି ଆଉ ରଜ ପାଖାପାଖି ରିଲିଜ୍ ହେବ ସାରା ଓଡ଼ିଶାର ପ୍ରେକ୍ଷାଳୟମାନଙ୍କରେ, ତେଣୁ ସିନେମା ହଲ୍ ଗୁଡ଼ାକରେ, ତେଣୁ ଆପଣମାନେ ଏଇଟାକୁ ନିଶ୍ଚୟ ଦେଖିବେ। ଆଉ ଖୁବ୍ ସୁନ୍ଦର କାମ ହେଉଛି, କାରଣ ଇଏ ଯୁବ ନିର୍ଦ୍ଦେଶକ ହିସାବରେ ଆଙ୍କର ଚିନ୍ତାଧାରା ସବୁ ନୂଆ ଷ୍ଟାଇଲରେ, ନୂଆ ଷ୍ଟାଇଲରେ ହେଲା ବେଳକୁ ଆମମାନଙ୍କୁ ଖୁସି ଲାଗୁଛି ଯେ କ୍ରିଏଟିଭ୍ ଅଛି କାମ, ବିଭିନ୍ନ ସର୍ଟ ଗୁଡ଼ାକ ସବୁ କ୍ରିଏଟିଭ୍ ୱେରେ ଚାଲିଛି, ବହୁତ ସୁନ୍ଦର ହେଉଛି ସିନେମା। ଇଏ ଗୋଟେ ପ୍ରମୁଖ ସିନେମା ହେବାର ଗୋଟେ ମାନେ କମର୍ସିଆଲ ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ ଯେଉଁ କରୁଛନ୍ତି ଏହି ସମୟରେ, ଏଇଟା ଲୋକଙ୍କ ଦ୍ୱାରା ଆଦୃତ ହେବ, ଦର୍ଶକଙ୍କ ଦ୍ୱାରା, ଓଡ଼ିଆ ଦର୍ଶକଙ୍କ ଦ୍ୱାରା, ମୁଁ ଏଥିରେ ନିଶ୍ଚିତ ଭାବରେ 100% ମୁଁ 100% ମୁଁ ନିଶ୍ଚିତ। ତେଣୁ ଆପଣମାନେ ଏ ଚଳଚ୍ଚିତ୍ର ରିଲିଜ୍ ହେଲେ ଆସି ଦେଖନ୍ତୁ। ଶେଷରେ ଧରେଇଦେଲୁ ଅସ୍ତ୍ର ଧରେଇଦେଲା ବେ ପିଲାଦିନର ସାଙ୍ଗଟା, ଏକା କଲେଜରେ ଦି ଜଣ ବସିକି ପାଠ ପଢୁଥିଲେ, ଆଉ ମୁଁ ଯୋଉ ଝିଅକୁ ଭଲ ପାଉଥିଲି ତୁ ବାହା ହେଇଗଲୁ, ଏଥିରେ ମୁଁ କିଛି କହିଛି ଧର ଧର ବିକି ଧର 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 ଦିଅ ଧର ତ ଧର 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 ଯା ପାଖୁ ଯା ପାଖୁ ଯା ମାଡ଼ି ବସ ମାଡ଼ି ବସ ଧର ଧର ଧରି ଦିଅ ଚାଲୁ ଚାଲୁ ଭଲି ଧରି ଦିଅ ଭଲି ଧର ରହିଯା ରହିଯା ରହିଯା।